नमस्कार प्राइम टाइम ओडिशा को स्वागत। प्रथमे देखिबा हेडलाइन्स। सीबीआई खोलिबो कि 9 वर्ष तलर ब्लैक रोज मिस्ट्री। केन्द्र जहाज चलाचल मंत्रालय सुपारिश परे जोर धरिला राजनैतिक बयानबाजी। आशंकारे शासक दलर किछि नेता। डीजीपी निजुक्ति रे अंकुश लगाइले सुप्रीम कोर्ट। एणिकि निज इच्छा रे निजुक्ति देई पारिबेनि राज्य सरकार। यूपीएससी नियंत्रण रे हेबो प्रक्रिया। सर्वोच्च कोर्टक राय को नै चलिला राजनैतिक तर्जमा। ओएचआरडीसी स्काम रे आईएएस विनोद कुमार दोषी। तत्कालीन एमडी समेत 6 जन को दोषी सब्यस्त कले विजिलेंस कोर्ट। अनुपस्थिति पई विनोद समेत 5 जन ना रे एनबीडब्ल्यू। ईडी स्कानर रे अभिनेता श्रीतम दास। स्टार कंसल्टेंसी मुख्य त्रिवेणी महांती लिंक रे 6 घंटा पचरा उचरा। सेपटे सीसोर मुख्य प्रशांत दास को 4 घंटा जेरा कला एसआईटी। हाथी को पाई हड़ताल। महेन्द्र राजकुमार को छाड़ा को मयूरभंज लोके नाराज। सिमिलीपाड़ सातकोशिया स्थानांतर को विरोध। हाथी फेर बाध्य वन विभाग। सेपटे सातकोशिया एनक्लोजर बाघों मुक्ति प्रक्रिया लंबुची। एवं सरकार देखंतु सहरी लोके भी देखंतु जेते कहिले भी शुणिले नेता की प्रशासन। निज बुद्धि निज पाई 24 घंटिया पीवा पानी व्यवस्था कले दारिंगबाड़ी निस्की गांर लोके। देखिबा न्यूज 7 एक्सक्लूसिव। ब्लैक रोज जहाज बुड़ी प्रसंगर सीबीआई तदंत निर्देशक नहीं राज्य राजनीति हुलस्तुल। केन्द्र जहाज चलाचल विभाग ए प्रसंगे सीबीआई तदंत सुपारिश करने आरंभ हो बयानबाजी। सीबीआई तदंत करने दावी में पारादीप पोर्ट ट्रस्ट बोर्ड किसी सदस्य जहाज चलाचल विभाग को गतवर्ष चिठी लिखी आधार ही निष्पत्ति कहकुन आरंभ हो कादुओ फिंगा। सीबीआई हटाइब कि ब्लैक रोज गुमर कागजपत्र नथाई किभली ओ किए से ही जहाजरे चोरा खनिज द्रव्य विदेश को रप्तानी करूला ताहा कौन सामना को आसीपारिब कि कौन बंदर कर्तृपक्ष एसबु कारबार उपरे नजर नथिला। दीर्घ 9 वर्ष पर भी काहीकि ब्लैक रोज जहाज बुड़ी घटना मिस्ट्री होई रही जाइछि। केन्द्र जहाज चलाचल विभाग एने सीबीआई तदंत करने को सुपारिश करने प्रश्न उपरे आलोचना आरंभ होइछि। सामना को आसी राजनैतिक बयानबाजी। दामों भली किसी नेता मौका देखी ऑफर देखिए सीबीआई पचारे ए संपर्कित सबू तथ्य उगा आउ विरोधी ए प्रसंगे शासक दल किसी नेता आड़ अंगुली उठाइबा आरंभ कर सीबीआई मो कती आस देवी ना आई कह सीबीआई तार तदंत कर विभिन्न दिग्वि तदंत कर विभिन्न लोक पचार से कथा आसवे कहटा आगुरी कमी मुझे कह क्या से मतलब न पचारि पारे से बैटेरी चालित गाड़ी विधायक भाई पुष्करणी परिक्रमा करूते तो ये मुख्यमंत्री कौन सुरक्षा देना कि ब्लैक रोज रे संप्रति अच्छी जहाज बुड़ी ओडिशार माटी तलु लुट होता संपत्तिर चोर धरा हूँ एवं से पाताल लुचिले धरिकी दंड दि जाऊ। सीबीआई तदंत जदि ठीक ठिकना समय कर ये प्रकृत तथ्य जना पड़े को सरकारी दल विधायक किए अच्छा आज सब जना पड़ से लोक जानते कि जिनस हूँ यहाँ अनुसंधान रिपोर्टा बाहर जना पड़े कहार संपुक्ति अच्छी। 9 वर्ष तले ब्लैक रोज जहाज बुड़ी जाते राज्य सरकार क्राइमब्रांच तदंत निर्देश देते तदंत किंतु आगे नाला सूचना अधिकार बल जमापड़ा ब्लैक रोज जहाजर कागजपत ठिक नाला एपरिक 24,000 मेट्रिक टन लुहापथर नहीं पारादीप बंदर यह जहाज जाता बेले बुड़ी जाता जहार सेत मूल्य हेब 30 कोटी टंका। शासक दल जुक्ति मुख्यमंत्री कहा को घंट घोड़ाती ना सीबीआई तरह इनक्वारी कर इनक्वारी कर कथा ना जहाँ जहाँ थी तार आईनगत कथा से तरह बाहर ये सेमती व्यस्त हो कि ना एवं सुरक्षा मानव मुख्यमंत्री क्या दिखती ना एक ओडावासी भल भाव जानती सब कथगुड़िक विरोधी दल को लगे सब कथा सरकार दल इनवलमेंट है तेनालीराम तो चिराचरित भाव में कह विरोधी दल वाला कही दुई तीन टा जिन प्राइमरली देखिक सीबीआई को फॉरवर्ड कर इनक्वारी करने गोटे हूँ कि
गुड़े लोक एंटायर प्रोसेस रे इन्वॉल्व थे सो डिफरेंट स्टेट्स डिफरेंट जगह डिफरेंट ऑफिसर्स डिफरेंट लोक इन्वॉल्व हबार फाइनली मिनिस्ट्री विचार नेला कि एटाको भल तदंत करने सीबीआई को रिफर कर जहाज कहार किए क्योंठिक जहाजर ओभरलोड कर खनिज द्रव्य चालाण करुला एजाए सामना को आसीपारिना लगुच सीबीआई तदंत एसबुर उत्तर खोज निश्चय भुवनेश्वर कैमेरा पर्सन गुंडीचा सुकांत राउतरे रिपोर्ट न्यूज सेवन पुलिस डीजी निजुक्ति रे रोक लगाइले सुप्रीमकोर्ट एणिक राज्य किंवा केन्द्रशासित अंचल सरकार निज इच्छा रे पुलिस महानिर्देशक निजुक्ति देपारे ना यूपीएससी रे अनुमोदन क्रमे ही निजुक्ति पाइबे डीजीपी पुलिस व्यवस्था रे सुधार पाई एभली राय सुनाई प्रधान विचारपति जस्टिस दीपक मिश्रा अध्यक्षतार गठित खंडपीठ राज्य सरकार पुलिस डीजी निजुक्ति अंकुश एणिकी आउ निज इच्छा रे राज्य सरकार डीजीपी निजुक्त करिपरिबे नाही सारा देश रे पुलिस डीजी निजुक्ति प्रक्रिया यूपीएससी नियंत्रण रे हेबो पदरे थिबा डीजी अवसर नेबार तीन मास पूर्व राज्य सरकार वरिष्ठ पुलिस अधिकारी तालिका यूपीएससी को पठाइबे जेउथिरु तीन जन को ना सुपारिश करिबो यूपीएससी आउ सेमानक मध्यरु जन को राज्य सरकार डीजीपी भावे निजुक्ति देबे फलरे पूर्व राज्य रे पुलिस डीजी निजुक्ति नेथिबा समस्त आईन अकामी हेबो तेज सर्वोच्च कोर्ट को निर्देश को नहीं आरंभ हो राजनैतिक विश्लेषण एभली निर्देश को बीजेपी स्वागत कर सरकारी दलर लोके पुलिस को व्यवहार कर दल लोक को सुरक्षा देवा विरोधी को हैरान करने और फसैबार कार्य करती निजर मर्जी मुताबक जड़े जो डीजी होते से भली भूमिका निश्चित रूपए यहाँ स्वागत योग्य जे जो तीन जन ना मैंने देवे से तीन जन तालिका जो मैंने मुख्यमंत्री कि सरकारी दल ग्रुप नथिबे और सुप्रीमकोर्ट भी आगु निर्देश देखिए पुलिस विभाग संस्कार होवार आवश्यकता अच्छी ओडिशा सरकार तुरंत कार्यकारी कर आवश्यकता केवल डीजीपी निजुक्ति नहीं नुहे पूरा पुलिस व्यवस्था संस्कार सुप्रीमकोर्ट एकाधिक निर्देश देते जहां सब् राज्य और केन्द्रशासित अंचल कार्यकारी हो तबे कोर्ट को राय को नहीं बीजेपी राज्य सरकार आड़ निशाना साधिता बेले बीजेडी मध्य काउंटर जवाब देछि भारतीय जनता पार्टी जो अभियोग आणुचंती राज्य सरकार को ऊपर कि विजु जनता दल सरकार ऊपर 21 टी राज्य रे तांकर सरकार रही तो स्वाभाविक भाव 21 टी सरकार जो जगह तांकर अछि सेमाने बेसी दुखित थिबे बोधे विजु जनता दल सरकार माननीय मुख्यमंत्री नवीन पटनायक केबेले पक्षपातिता करिनाहंती एवं सबुबेले जो माने दक्ष अफिसर अछंती सेमानको ही डीजीपी नियुक्त करा जाय छै आगु मध्य करा जिवो सुप्रीम कोर्ट रो निर्देश को राज्य सरकार नेचुरली पालन करिवे साधारणतः क्षमता रे थिबा दल ही निजो इच्छा रे निजो सुविधा पई पुलिस डीजीपी नियुक्ति देथांती तबे सुप्रीम कोर्ट को निर्देश पुलिस व्यवस्था रे राजनीतिक हस्तक्षेप को अनेक मात्रा रे कमाई देबो बोली अनुमान करा जाउछि भुवनेश्वर कैमरा पर्सन सुबोधों प्रशांत स्वयं को रिपोर्ट न्यूज सेवेन आईएएस विनोद कुमार को दोषी सब्यस्त कर स्वतंत्र विजिलेंस कोर्ट ओडिशा रूरल हाउसिंग डेवलपमेंट कॉर्पोरेशन रे 55 लाख टंका अनियमितता अभियोग 2000 मसीह तत्कालीन एमडी विनोद कुमार समेत 6 जन विरोध में मामला रुजु होता ओआरएसडीसी तत्कालीन एमडी विनोद कुमार एग्जीक्यूटिव डायरेक्टर पूर्णचंद्र दास चित्त मल्लिक प्रदीप राउत असिस्टेंट मैनेजर संजय महांती एनजीओ ग्राम्य विकास मंचर मुख्य आशीष नायक को कोर्ट दोषी सब्यस्त कर समस्त 6 जन को विजिलेंस कोर्ट में हाजर पर समन होता संजय महांती कोर्ट में हाजर होते संजय को 3 वर्ष जेल सह 75,000 टंकार जरिमाना विनोद कुमार समेत समस्त 6 जन विरोध में जमीन विहीन गिरफ परवाना जारी होती विनोद कुमार एवं उच्चशिक्षा विभाग ओएसडी अछन्ति एमएसपी प्रसंगे केन्द्र सरकार को टार्गेट कले कृषि मंत्री प्रदीप महारथी जून मास शेष सुधा केन्द्र एमएसपी वृद्धि नहीं घोषणा करने कथा किंतु जुलाई मास हेलानी एने केन्द्र घोषणा करनी केन्द्र सरकार को चिठी लिखा जाइथिले मध्य यार उत्तर मिलुनि बोली कृषि मंत्री अभियोग करिसेंति केन्द्र सरकार को धान एमएसपी क्विंटल प्रति 2,970 टंका रखा राज्य सरकार चिठी लिखिथिले केन्द्र सरकार एमएसपी देढ़ गुणा बढ़ावा घोषणा करथिले किंतु देढ़ गुणा बढ़ावा दूर कथा जेतिकी खर्च सेतिकी मध्य केन्द्र सरकार देउनथिबा आक्षेप करिसेंति कृषि मंत्री सेपटे अभियोग उत्तर रखी बीजेपी चाषीर आय दुई गुणा हेबो बोली केन्द्र निष्पत्ति नहीं सारी एने बजेट रे मध्य व्यवस्था होई कि राज्य को ए संपर्क में रिपोर्ट मिली ना तेणु एमएसपी घोषणा विलंब होता कही केन्द्र सरकार खुब शीघ्र यह घोषणा करे बीजेपी विधायक प्रदीप पुरोहित कहते सेपटे एमएसपी बाबद आसंता केन्द्र सरकार किसी घोषणा करपारती खाद्य शस्य और तैय उत्पादित सामग्री मूल्य 150% बढ़ावा नहीं संभावना रही
ଏବଂ ସେଇଟା କେନ୍ଦ୍ର ସରକାରଙ୍କ ଦାୟିତ୍ୱ ଏମ୍ଏସ୍ପିଟା ଡିକ୍ଲେୟାର କରିବା ଏବଂ ଗତ ସାଧାରଣ ନିର୍ବାଚନ 2004 ମସିହାରେ ସେ କହିଥିଲେ ତାଙ୍କ ଇସ୍ତାହାର ଲେଖିକି ସ୍ୱାମୀନାଥନ କମିଟିକୁ ରିପୋର୍ଟକୁ ଲାଗୁ କରିବେ। 4 ବର୍ଷ ଭିତରେ ଅନେକବାର ସେ ବିଭିନ୍ନ କାରଣ ଦେଖାଇ ତାକୁ ଏଡ଼େଇ ଦେଇଛନ୍ତି ବା ସମ୍ଭବପର ନୁହଁ ବୋଲି ମଧ୍ୟ ଅନେକବାର ଅନୁରୂପ ଭାବରେ ମନ୍ତବ୍ୟ ଦେଇଛନ୍ତି, ଇଭିନ୍ ପାର୍ଲାମେଣ୍ଟରେ ମଧ୍ୟ ମନ୍ତବ୍ୟ ଦେଇଛନ୍ତି। ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ କେନ୍ଦ୍ର ସରକାରଙ୍କର, ଏମ୍ଏସ୍ପିଟା ସେହି ନିର୍ଦ୍ଧାରଣ କରନ୍ତି ଏବଂ ସେ ଡିକ୍ଲେୟାର କରନ୍ତି। ତ ନିଶ୍ଚିତ ଭାବରେ ବିଳମ୍ବ ହେଉଛି, ଭାବୁଛି ଯାହା ଭିତରେ ଦେବା ଉଚିତ। ଏବେ ଜୁନ୍ ମାସ ହେଲାଣି, ଏପର୍ଯ୍ୟନ୍ତ ସେ ସପୋର୍ଟ ପ୍ରାଇସ୍ ମଧ୍ୟ ଏବେ ଯାକେ କେନ୍ଦ୍ର ସରକାର ଡିକ୍ଲେୟାର କଲେ ନାହିଁ। ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ଏଥିରୁ ସ୍ପଷ୍ଟ ହେଉଛି ଯେ ଚାଷୀମାନଙ୍କ ପ୍ରତି ଏମାନେ କେତେ ଅଣଦେଖା କରୁଛନ୍ତି ଏବଂ ଚାଷୀମାନଙ୍କ ପ୍ରତି ଯେଉଁ ମିଛରେ କୁନ୍ଦିର କାମଣ କାନ୍ଦୁଛନ୍ତି ତାହା ଯଥେଷ୍ଟ ଭାବରେ ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହୋଇଛି। ଏମ୍ଏସ୍ପିର ତର୍ଜମା ଆରମ୍ଭ ହୋଇଗଲାଣି, ରାଜ୍ୟ ସରକାରମାନେ ତାଙ୍କ ରିପୋର୍ଟ ଦେଇସାରିଛନ୍ତି, କେତେ ରାଜ୍ୟ ସରକାର ଦେବାରେ ବିଳମ୍ବ ହେଉଛି ଏବଂ ସେ କମିଟି ଖୁବ୍ ଶୀଘ୍ର ବୈଠକ ବସିବ ଏବଂ ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଆପଣ ଦେଖିବେ ଏମ୍ଏସ୍ପିର ଦର ମଧ୍ୟ ଖୁବ୍ କମ୍ ଦିନ ଭିତରେ ବୃଦ୍ଧି ହେବାକୁ ଯାଉଛି। ହାତୀ ପାଇଁ ହୋ ହଲ୍ଲା, ହାତୀ ପାଇଁ ରାସ୍ତାରେ ଲୋକେ। ତେବେ ଏଠି ହାତୀ ଭୟରେ କିମ୍ବା ହାତୀ ଉତ୍ପାତରେ ଲୋକେ ରାସ୍ତାକୁ ଓହ୍ଲାଇ ନାହାନ୍ତି, ଏ ବିରୋଧ ପଛରେ ରହିଛି ଇମୋସନ। ନିଜ ଏରିଆରୁ ହାତୀଙ୍କୁ ନ ଛାଡ଼ିବାକୁ ଜିଦ୍ ଧରିଛନ୍ତି ଲୋକେ, ଫଳରେ ବାଧ୍ୟ ହୋଇ ହାତୀଙ୍କୁ ବାଟରେ ଅଟକାଇଛି ବନ ବିଭାଗ। ମହେନ୍ଦ୍ର ଓ ରାଜକୁମାରଙ୍କୁ ଛାଡ଼ିବାକୁ ନାରାଜ ଲୋକେ। ଶିମିଳିପାଳର ଏହି ତାଲିମପ୍ରାପ୍ତ ହାତୀଙ୍କୁ ଏରିଆରୁ ଛାଡ଼ିବା ମୁଡ୍ରେ ନାହାନ୍ତି ମୟୂରଭଞ୍ଜବାସୀ, ଯେଉଁଥିପାଇଁ ରାସ୍ତାକୁ ଆସି ବାଟ ଓଗାଳିଛନ୍ତି। ମାହୁନ୍ତ ଧରି ଖଣ୍ଡେ ବାଟ ଚାଲିଆସିଥିଲେ, ତେବେ ବିରୋଧ ଏତେ ତୀବ୍ର ହେଲା ଯେ ବାଟରେ ଅଟକାଇବାକୁ ବାଧ୍ୟ ହୋଇଛି ବନ ବିଭାଗ। ତେବେ କିଏ ଇଏ ମହେନ୍ଦ୍ର ଓ ରାଜକୁମାର, କାହିଁକି ଏମାନଙ୍କ ପ୍ରତି ଲୋକଙ୍କର ଏତେ ଭଲ ପାଇବା? ଏହି ହାତୀ ଦୁଇଟା ବର୍ତ୍ତମାନ ଟ୍ରେଣ୍ଡ ହାତୀ, ଯେଉଁମାନେ କି ଶିମିଳିପାଳ ଭିତରେ କାଠ ଶିକାରୀ ମାନଙ୍କୁ ଅଟକାଇବା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଟ୍ରକରେ ନେବା ପାଇଁ ଚେଷ୍ଟା କରାଯାଇଥିଲା, ହାତୀମାନେ ଟ୍ରକରେ ଚଢିବା ପାଇଁ ରାଜି ହେଲେ ନାହିଁ। ସେମାନେ ଏହି ପରିବେଶରେ ଆକ୍ଲମାଟାଇଜ, ଏ ପରିବେଶରୁ ଯିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଏମାନେ ବାଧ୍ୟ କରି ତାଙ୍କୁ ନେବା ପାଇଁ ଚେଷ୍ଟା ଚାଲିଛି। ଆମର ମୟୂରଭଞ୍ଜର ସେଣ୍ଟିମେଣ୍ଟ ହେଲେ ରାଜକୁମାର ଆଉ ମହେନ୍ଦ୍ର, ମୟୂରଭଞ୍ଜବାସୀ ଚାହୁଁନାହାନ୍ତି ଆମ ହାତୀ ସ୍ଥାନାନ୍ତରିତ ହୁଅନ୍ତୁ, ଏଣୁ ଆମର ଦାବି ଆମ ଜିଲ୍ଲାରେ ଆମ ହାତୀ ରୁହନ୍ତୁ। ଆଜକୁ 20 ବର୍ଷ ତଳେ ଶିମିଳିପାଳକୁ ଆସିଥିଲେ ମହେନ୍ଦ୍ର, ଆଉ ଏହିଠାରେ ହିଁ ଜନ୍ମ ହୋଇଥିଲା ରାଜକୁମାର। ଦୁହେଁ ବେଶ ତାଲିମପ୍ରାପ୍ତ, ଏମାନଙ୍କ ପାଇଁ ଶିମିଳିପାଳରେ କାଠ ଚୋରି କମିଛି, ପୁଣି ପର୍ଯ୍ୟଟନ ଋତୁ ବେଳେ ଲୋକେ ଏମାନଙ୍କ ପିଠିରେ ବସି ପ୍ରାକୃତିକ ଶୋଭା ଉପଭୋଗ କରିଥାନ୍ତି, ଯେଉଁଥିପାଇଁ ମହେନ୍ଦ୍ର ଓ ରାଜକୁମାର ପ୍ରତି ପୁରା ମୟୂରଭଞ୍ଜ ଲୋକଙ୍କର ଦୁର୍ବଳତା। କିନ୍ତୁ ବନ ବିଭାଗ ଏମାନଙ୍କୁ ସାତକୋଶିଆ ନେବାକୁ ଉଦ୍ୟମ ଚଳାଇଛି। ନିକଟରେ ମଧ୍ୟପ୍ରଦେଶରୁ ସାତକୋଶିଆକୁ ଆସିଛନ୍ତି ଦୁଇ ବାଘ ବାଘୁଣୀ କାହ୍ନା ଓ ସୁନ୍ଦରୀ, ଖୁବ୍ ଶୀଘ୍ର ସେମାନଙ୍କୁ ଏନ୍କ୍ଲୋଜରରୁ ଅଭୟାରଣ୍ୟକୁ ଛଡ଼ାଯିବ, ଯେଉଁଥିପାଇଁ ମନିଟରିଂ କରିବାକୁ ମହେନ୍ଦ୍ର ଓ ରାଜକୁମାରଙ୍କୁ ସାତକୋଶିଆ ସ୍ଥାନାନ୍ତର କରିବାକୁ ରାଜ୍ୟ ବନ ବିଭାଗର ସର୍ବୋଚ୍ଚ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। 7 ଦିନ ତଳେ ଏମାନଙ୍କୁ ଟ୍ରକରେ ସାତକୋଶିଆ ନେବାକୁ ବନ ବିଭାଗ ଉଦ୍ୟମ କରିଥିଲା, କିନ୍ତୁ ଏମାନେ ଟ୍ରକରେ ଚଢ଼ିଲେନି, ଯେଉଁଥିପାଇଁ ରାତି 3ଟାରୁ ମାହୁନ୍ତଙ୍କ ଦ୍ୱାରା ଚଳାଇ ଚଳାଇ ନେବାକୁ ଉଦ୍ୟମ କରିଥିଲା ବନ ବିଭାଗ। କିନ୍ତୁ ଲୋକଙ୍କ ବିରୋଧ ଯୋଗୁଁ ବାଟରେ ଅଟକିଛନ୍ତି ମହେନ୍ଦ୍ର ଓ ରାଜକୁମାର। ନାଇଁ, ଆମ ତାର ପୁରା ପ୍ରୋଟୋକଲ୍ ମେଣ୍ଟେନ୍ କରିକି ଆମ ପଠାଇବାକୁ ବ୍ୟବସ୍ଥା କରିବା। ସେ ଆମ ରାଜ୍ୟର କଥାଟା, ଏଇଟା ଆମ ରାଜ୍ୟ ଛାଡ଼ିକି ବାହାରକୁ ଯାଉ ନାହିଁ, ତେଣୁ 3 ମାସ ପାଇଁ ଯିବେ, ପୁଣି ପଳେଇ ଆସିବେ ଟୁରିଜମ୍ ସମୟ। ନ୍ୟାସନାଲ୍ ପାର୍କ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ଅଛି, ସେଟା ଇଣ୍ଡିପେଣ୍ଡେଣ୍ଟଲି ଫଙ୍କସନ୍ କରୁଛି, ଆଉ ଯଦି ବଟ୍ ଆଜ୍ ଦ ପିପଲ୍ ଅଫ୍ ମୟୂରଭଞ୍ଜ ଯଦି ତାଙ୍କର କିଛି ଜେନୁଇନ୍ ଗ୍ରିଭେନ୍ସେସ୍ ଅଛି, ୱିଲ୍ ଫରୱାର୍ଡ ଇଟ୍ ଟୁ ଦ ଫରେଷ୍ଟ ଆଡମିନିଷ୍ଟ୍ରେସନ୍ ଫର ନେସେସରି ଆକ୍ସନ୍। ମହେନ୍ଦ୍ର ଓ ରାଜକୁମାର ଶିମିଳିପାଳର ଗୌରବ, ଶିକାରୀଙ୍କୁ ଚେକ୍ ଦେବାରେ ଏହି ଦୁଇ ତାଲିମପ୍ରାପ୍ତ ହାତୀଙ୍କ ଅବଦାନ ମୟୂରଭଞ୍ଜବାସୀ ହିଁ ଜାଣନ୍ତି। କିନ୍ତୁ ବନ ବିଭାଗ ଏମାନଙ୍କୁ ସାତକୋଶିଆ ସ୍ଥାନାନ୍ତର କରିବା ଜିଦ୍ରେ ଅଟଳ, ଠିକ୍ ସେମିତି ଲୋକେ ବି ଛାଡ଼ିବାକୁ ନାରାଜ। କରଞ୍ଜିଆରୁ ଲଳାଟେନ୍ଦୁ ପାତ୍ର ଓ ବାରିପଦାରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ର ଦାସଙ୍କ ସହ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7। ଏନ୍କ୍ଲୋଜରରୁ ବାଘ ବାଘୁଣୀଙ୍କୁ ମୁକ୍ତ କରାଯିବ ନା ନାହିଁ ତାହା ସ୍ଥିର କରିବେ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ। ସାତକୋଶିଆ ସ୍ଥିତି ଅନୁଧ୍ୟାନ ପାଇଁ ଆସୁଛନ୍ତି ଜାତୀୟ ବ୍ୟାଘ୍ର ସଂରକ୍ଷଣ ମୁଖ୍ୟ, ତାଙ୍କର ଗ୍ରୀନ୍ ସିଗ୍ନାଲ୍ ମିଳିବା ପରେ ହିଁ ସାତକୋଶିଆରେ କାହ୍ନା ଓ ସୁନ୍ଦରୀକୁ ଛଡ଼ାଯିବ। ସେପଟେ ରାଇଗୁଡ଼ା ବାସିନ୍ଦାଙ୍କ ପାଇଁ ସରକାର ଦେଇଥିବା ପ୍ରତିଶ୍ରତି ପୂରଣ କରିନଥିବାରୁ ବଢ଼ିବାରେ ଲାଗିଛି ଅସନ୍ତୋଷ। କାହ୍ନା ଓ ସୁନ୍ଦରୀଙ୍କୁ ମିଳିବନି କି ମୁକ୍ତି? କାହ୍ନା ଓ ସୁନ୍ଦରୀ କ'ଣ ଏମିତି ଏନ୍କ୍ଲୋଜର ଭିତରେ ରହିଯିବେ? ଏମିତି ଅନେକ ପ୍ରଶ୍ନ ଏବେ ଉଙ୍କି ମାରିଲେଣି, କାରଣ ବନ ବିଭାଗ ଏମାନଙ୍କୁ ସାତକୋଶିଆର ପ୍ରାକୃତିକ ପରିବେଶ ମଧ୍ୟରେ ଛାଡ଼ିବାକୁ ସ୍ଥିର କରିପାରୁନାହିଁ। ମଧ୍ୟପ୍ରଦେଶରୁ ଆସିଥିବା ମହାବଳ କାହ୍ନା ଓ ବାଘୁଣୀ ସୁନ୍ଦରୀ ସାତକୋଶିଆ ପରିବେଶ ସହିତ ଖାପ ଖାଇଗଲେଣି।
ପ୍ରଥମେ ମହାବଳ କାହ୍ନା ଓ ପରେ ସୁନ୍ଦରୀକୁ ସାତକୋଶରେ ଛାଡ଼ି ଦିଆଯିବ ବୋଲି ବନ ବିଭାଗ କହିଥିଲା। ହେଲେ ଏମାନଙ୍କୁ ଛଡ଼ାଯିବ କି ନାହିଁ ତାର ନିଷ୍ପତ୍ତି ନେଇପାରିବ ନାହିଁ ଓଡ଼ିଶା ବନ ବିଭାଗ। ଜାତୀୟ ବ୍ୟାଘ୍ର ସଂରକ୍ଷଣ ପକ୍ଷରୁ ଅନୁମତି ନ ମିଳିବା ପର୍ଯ୍ୟନ୍ତ ଏମାନଙ୍କୁ ଛଡ଼ାଯାଇପାରିବ ନାହିଁ। ସ୍ଥିତିର ଅନୁଧ୍ୟାନ ପାଇଁ ଆସିବ ଏକ ଟିମ୍। ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ମୁଖ୍ୟ ଅନୁପ ନାୟକଙ୍କ ଅଧ୍ୟକ୍ଷତାରେ ଏହି ଟିମ୍ ସାତକୋଶିଆର ପରିବେଶକୁ ପରଖିବେ। ସେପଟେ ସାତକୋଶିଆର କୋରିଏରେ ଭିତରେ ଥିବା ରାୟଗୁଡ଼ାର 23 ପରିବାରକୁ ଉପଯୁକ୍ତ ଥଇଥାନ ଓ କ୍ଷତିପୂରଣ କରାଯାଇ ନଥିବାରୁ ସେମାନେ କାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯେଉଁମାନେ ଭିଟାମାଟି ଛାଡ଼ିଥିଲେ ସେମାନଙ୍କୁ ଅତି ଦୟନୀୟ ଅବସ୍ଥାରେ ରଖାଯାଇଛି। ସେମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦିଆଯାଇନଥିବା ଅଭିଯୋଗ ହୋଇଛି। ଯୋଉ ଆମର ପ୍ରଶାସନ ଆମକୁ କହିଦେଲା ପାଣି ସୁବିଧା କରିଦେବୁ, ଜାଗା ଜମିର ପଇସା ଦେବୁ, ଜାଗା ଜମିର ପଇସା ନ ଦେଇକି ବାଘ ବି ଛାଡ଼ିଦେଲେ ନେଇକି, କିନ୍ତୁ ଆମେ ବର୍ତ୍ତମାନ ଆମେ ହଇରାଣରେ ପଡ଼ୁଛୁ। ପାଣି ନାହିଁ, କିଛି ମିଳୁନି, ପାଣି ମିଳୁନି କିଛି ନାହିଁ। ତାପରେ ଜାଗା ବି ଅଧେ ଲୋକ ଘର ପାଇଲେ, ଆଉ ଅଧେ ଲୋକ ବି ଘର ପାଇନାହାନ୍ତି। ସୁବିଧା ସବୁଥିରେ ଅସୁବିଧା କରିକିନି ଆମକୁ ଯେମିତି ହେରା କରିକି ଧରିକି ଆସିଲେ ଏଇନେକେ ବର୍ତ୍ତମାନ କିଛି ବୋଲେ କିଛି ଯୋଜନା କରିଦେଉନାହାନ୍ତି କି କିଛି ନାହିଁ। ଆମେ ଭାରି ହଇରାଣ ହେଲୁନି, ଯଦି ଘର କରିଛନ୍ତି ଯେ ଘରୁ ଆରପଟୁ ପାଣି ଏପଟିକି ବାହାରୁଛି। ବାଘ ପାଇଁ କୋର୍ ଏରିଆ ଭିତରୁ ପୁରୁଣା ରାୟଗୁଡ଼ାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରି ମୁଖ୍ୟ ରାସ୍ତାରେ ଜଙ୍ଗଲ ବିଭାଗ ବୋର୍ଡ ଲଗାଇ ଗେଟ୍ କରିଛି। ଏବେ ଏହି ଏରିଆ ଭିତରକୁ କାହାକୁ ଯିବା ପାଇଁ ଅନୁମତି ଦିଆଯାଉନାହିଁ। ସେପଟେ କିନ୍ତୁ ବାଘ କେବେ ଛଡ଼ାଯିବ ସେ ନେଇ ଆଉ କୌଣସି ତଥ୍ୟ ଦେଉନାହିଁ ବନ ବିଭାଗ କି ଜିଲ୍ଲା ପ୍ରଶାସନ। ନୂଆ ରାୟଗୁଡ଼ାରେ ସେଭଳି ଆଖି ଦୃଷ୍ଟିଆ ସବୁ ପ୍ରକାର ପଦକ୍ଷେପ ନିଆଯାଇପାରିନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କର ଅସନ୍ତୋଷ ମଧ୍ୟ ରହିଛି। ତେବେ ଏହା ମଧ୍ୟରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବାଘବଂଶର ବିସ୍ତାର ପାଇଁ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିସାରିଛନ୍ତି। ତେବେ ଏ ଯୋଜନା କିଭଳି ଭାବରେ କାର୍ଯ୍ୟକାରୀ ହେଉଛି ତାହା ଦେଖିବାର କଥା। ଅନୁଗୁଳ କ୍ୟାମ୍ପର୍ସନ ସ୍ୱାଧୀନଙ୍କ ସହ ପାର୍ଥ ସାର ଦାସ, ନ୍ୟୁଜ୍ 7। ଇଡି ସ୍କାନରରେ ଓଲିଉଡ୍ ଅଭିନେତା ଶ୍ରୀତମ ଦାସ ଆଜି ଇଡିରେ ହାଜର ହୋଇଛନ୍ତି। ଶ୍ରୀତମ ଦାସ, ତୁ ଥା ମୁଁ ଯାଉଛି ରୁଷି ଫିଲ୍ମରେ ଚିଟ୍ଫଣ୍ଡ ଟଙ୍କା ଲାଗିଥିବା ନେଇ ଅଭିଯୋଗରେ ଜେରା କରୁଛି ଇଡି। ଏହି ଫିଲ୍ମର ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦେଇଥିଲେ ଅଭିନେତା ଶ୍ରୀତମ ଦାସ। ସେପଟେ ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ଜାମିନ ଦେଇଛନ୍ତି ସୁପ୍ରିମକୋର୍ଟ। ଷ୍ଟାର କନ୍ସଲ୍ଟାନ୍ସି ଅର୍ଥରେ ସିନେମା ତିଆରି କରି ଫସିଲେ ସିନେ କଳାକାର ଶ୍ରୀତମ ଦାସ। ଶ୍ରୀତମଙ୍କୁ ଦୀର୍ଘ ସମୟ ଜେରା କରିଛି ଇଡି। 2010 ମସିହାରେ ଶ୍ରୀତମ ତୁ ଥା ମୁଁ ଯାଉଛି ରୁଷି ସିନେମାରେ ନିର୍ଦ୍ଦେଶନା ଦେଇଥିଲେ। ଏଥିସହିତ ଏହି ଚଳଚ୍ଚିତ୍ରରେ ଖଳନାୟକ ଭୂମିକାରେ ମଧ୍ୟ ଅଭିନୟ କରିଥିଲେ। ଷ୍ଟାର କନ୍ସଲ୍ଟାନ୍ସିର ମୁଖ୍ୟ ତ୍ରିବେଣୀ ମହାନ୍ତି ଲୋକଙ୍କୁ ଚିଟ୍ କରି ପ୍ରାୟ 100 କୋଟିର ଠକେଇ କରିଥିବା ଅଭିଯୋଗ ହୋଇଥିଲା। ଆଉ ଏହି ମାମଲାରେ ଇଡି ପକ୍ଷରୁ ପୂର୍ବରୁ 13 ଜଣଙ୍କୁ ଜେରା ମଧ୍ୟ କରାଯାଇଥିଲା। ତ୍ରିବେଣୀ ମହାନ୍ତି ଏବେ ବି ଫେରାର ଥିବାବେଳେ ଶ୍ରୀତମଙ୍କୁ ଜେରା କରିଛି ଇଡି। ଯେହେତୁ ମୁଁ ଫିଲ୍ମର ଡାଇରେକ୍ଟର, ତେଣୁ ମୋତେ ହେଉଛି ନିହାତି ପଚାରିବା ହେଉଛି ଦରକାର ଥିଲା, ଏବଂ ମୁଁ ମୋର ପୁରା ଯାହା ମୁଁ ଜାଣିଥିଲି ସିନେମା ବିଷୟରେ ସେ ସବୁ କଥା ହେଉଛି ମୁଁ ଆଙ୍କୁ କହିଲି, ଇଡିଙ୍କୁ ଜଣେଇଲି, ଏବଂ ୟାଦ୍ୱାରା ତାଙ୍କର ଭଲ ଲିଙ୍କ୍ ମିଳିବ। ସିଏ ହେଉଛି ଯିଏ ମେନ୍ ଆକ୍ୟୁଜ୍ ଅଛନ୍ତି ଆମ, ମାନେ ଯିଏ ଫିଲ୍ମର ପ୍ରଡ୍ୟୁସର ଥିଲେ ତା ପାଖରେ ସେମାନେ ପହଞ୍ଚି ପାରିବେ। ଅନ୍ୟପକ୍ଷରେ ସିବିଆଇ ପକ୍ଷରୁ ସିସ୍ୱର ଚିଟ୍ଫଣ୍ଡ ସଂସ୍ଥାର ପ୍ରଶାନ୍ତ ଦାସଙ୍କୁ ମଧ୍ୟ ଜେରା କରିଛି ସିବିଆଇ। ସୋମବାର ପ୍ରଶାନ୍ତଙ୍କୁ ଜେରା କରାଯାଇଥିଲା, ସେ କିନ୍ତୁ ବିଦେଶ ଯିବାକୁ ଅନୁମତି ପାଇଁ ଆସିଥିବା କହିଥିଲେ। ଆସନ୍ତୁ ଶୁଣିବା ପ୍ରଶାନ୍ତ ସେତେବେଳେ କ'ଣ କହିଥିଲେ। ମୋର ବେଲ୍ ଅର୍ଡର ଅନୁସାରେ ମାନେ ଇନଫର୍ମ କରିବା ପାଇଁ ଆସିଥିଲି। ସେମାନେ କୌଣସି ସମ୍ପୃକ୍ତି ନାହିଁ, କୌଣସି ସମ୍ପୃକ୍ତି ସେମାନଙ୍କର ନାହିଁ ସିସୋର ସହିତ। ସିସୋର ଚିଟ୍ଫଣ୍ଡ ମାମଲାରେ 2 IAS ଅଧିକାରୀଙ୍କୁ ସିବିଆଇ ସମନ କରିଥିଲା। ତେବେ ସୋମବାର ପୂର୍ବତନ ଆଇଏଏସ୍ ସଂଗ୍ରାମ ରାୟ ହାଜର ହୋଇଥିବା ବେଳେ ପରାଗ ଗୁପ୍ତାଙ୍କୁ ସିବିଆଇ ସମନ କରିଥିଲେ ମଧ୍ୟ ସେ ହାଜର ହୋଇନଥିଲେ। ସେପଟେ ସାଂସଦ ରାମଚନ୍ଦ୍ର ହାଂସଦାଙ୍କୁ ମିଳିଛି ଜାମିନ। ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଚିଟ୍ଫଣ୍ଡ ମାମଲାରେ ଅଭିଯୁକ୍ତ ଥିଲେ ରାମଚନ୍ଦ୍ର ହାଂସଦା। 2014 ନଭେମ୍ବର 4 ତାରିଖରୁ ଗିରଫ ହୋଇ ଜେଲ୍ରେ ଅଛନ୍ତି ମୟୂରଭଞ୍ଜର ସାଂସଦ। ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଠକେଇ ମାମଲାରେ ହାଂସଦାଙ୍କ ସହ ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ ଏବଂ ହିତେଶ ବଗର୍ତ୍ତିଙ୍କୁ ସିବିଆଇ ଗିରଫ କରିଥିଲା। ଏହାସହ ଉଭୟ ହାଂସଦା ଏବଂ ସୁବର୍ଣ୍ଣଙ୍କୁ ବିଜେଡି ଦଳରୁ ନିଲମ୍ବନ କରିଥିଲା। ହିତେଶ ବଗର୍ତ୍ତି ବିଜେପି ସଦସ୍ୟ ଥିବା କୁହାଯାଉଥିଲେ ମଧ୍ୟ ପରେ ବିଜେପି ତାଙ୍କୁ ଅସ୍ୱୀକାର କରିଥିଲା। ସୁବର୍ଣ୍ଣ ନାୟକଙ୍କୁ 2017 ଅଗଷ୍ଟ 9 ଏବଂ ହିତେଶ ବଗର୍ତ୍ତିଙ୍କୁ 2017 ଅକ୍ଟୋବରରେ ଜାମିନ ପ୍ରଦାନ କରିଥିଲେ ଓଡ଼ିଶା ହାଇକୋର୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ସେଠୀଙ୍କ ସହ ନିରୋଦ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7। ଆପଣ ଦେଖୁଛନ୍ତି ପ୍ରାଇମ୍ ଟାଇମ୍ ଓଡ଼ିଶା। ଏବେ ସମୟ ହେଉଛି ଏକ ବ୍ରେକ୍ର। ଥାଇଲାଣ୍ଡର ଏକ ଗୁମ୍ଫା ଭିତରେ 10 ଦିନ ଧରି ଫସି ରହିଥିବା 13 ଜଣଙ୍କୁ ଉଦ୍ଧାର କାର୍ଯ୍ୟ ଜୋରଦାର ଆରମ୍ଭ ହୋଇଛି।
ଜୁନ୍ ତେଇଶରୁ ଗୁମ୍ଫା ଭିତରକୁ ଯାଇ ସେଠାରେ ଫସି ଯାଇଛନ୍ତି 10ରୁ 15 ବର୍ଷର ପିଲାମାନେ। ଆଉ ଗୁମ୍ଫା ଭିତରେ ଅଥଳ ବର୍ଷା ଜଳ ଥିବାରୁ ସେମାନଙ୍କୁ ଉଦ୍ଧାର କରାଯାଇପାରିନାହିଁ। 10 ଦିନ ପରେ ମିଳିଲା ଖୋଜ ଖବର, ସେ ପୁଣି ଗୁମ୍ଫା ଭିତରୁ। ଚାରିକଡ଼େ ପାଣି, ମଝିରେ ଏକ ପଥର ଏବଂ ଗୁମ୍ଫା ଭିତରେ ଅସହାୟ ଅବସ୍ଥାରେ ଠିଆ ହୋଇଛନ୍ତି ଏହି ପିଲାମାନେ। ଥାଇଲାଣ୍ଡର ଏହି ଜୁନିୟର ଫୁଟବଲ ଖେଳାଳିଙ୍କର ଉଦ୍ଧାର କାର୍ଯ୍ୟ ଉପରେ ସାରା ବିଶ୍ୱ ନଜର ରଖିଛି। ଗତ 23 ତାରିଖରେ ଏମାନେ ଫୁଟବଲ ପ୍ରାକ୍ଟିସ୍ ପରେ ବାହାରିଥିଲେ ଆଡଭେଞ୍ଚର, ଗୁମ୍ଫା ଭିତରେ ପ୍ରବେଶ କରିଥିଲେ। ସାଙ୍ଗରେ ଥିଲେ ସେମାନଙ୍କର କୋଚ୍। ଆଉ ଭିତରକୁ ଭିତରକୁ ଏମାନେ ପ୍ରବେଶ କରିଥିବା ବେଳେ ଗୁମ୍ଫା ମୁହଁରେ ହୋଇଥିଲା ପ୍ରବଳ ବର୍ଷା, ଫେରିବା ରାସ୍ତା ବନ୍ଦ ହୋଇଗଲା। ନିଖୋଜ ଏହି ପିଲାମାନଙ୍କୁ ଠାବ କରିବାକୁ ଆରମ୍ଭ ହୋଇଥିଲା ଅପରେସନ, ଏପରିକି ବ୍ରିଟେନ୍ର କେଭ୍ ରେସ୍କ୍ୟୁ କାଉନ୍ସିଲ୍ର ସହାୟତା ନିଆଯାଇଥିଲା। ଥାଇଲାଣ୍ଡର ନାଭିସିଲ୍ ମଧ୍ୟ ଅପରେସନରେ ସାମିଲ ହୋଇଛି। ଟ୍ରେଣ୍ଡ ଡାଇଭର ପାଣିରେ ପହଁରି ପହଁରି ଗୁମ୍ଫାରେ ପ୍ରବେଶ କରିଥିଲେ। ଗୁମ୍ଫା ମୁହଁରୁ 2.5 କିଲୋମିଟର ଦୂର, ଭୂଇଁଠାରୁ 800 ମିଟର ଗଭୀର ପଥର ଉପରେ ଏମାନଙ୍କୁ ଠାବ କରାଯାଇଥିଲା। ପିଲାମାନେ ଭାବିଥିଲେ ଏଥର ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯିବ, କିନ୍ତୁ 2 ଜଣ ଡାଇଭର ସେଠାରୁ ଫେରି ଆସିଥିଲେ। 10 ଦିନ ପରେ ପିଲାମାନେ ଜୀବିତ ଥିବା ଖବର ଦେଇଥିଲେ ଆଉ ପରିବାର ବର୍ଗ ଓ ସାରା ଦେଶରେ ଖୁସି ଖେଳି ଯାଇଥିଲା। 10 ଦିନ ଭୋକିଲା ଥିବା ପିଲାମାନଙ୍କ ପାଖକୁ ଖାଦ୍ୟ ପଦାର୍ଥ, ଅକ୍ସିଜେନ୍, ମେଡିସିନ୍ ଇତ୍ୟାଦି ପଠାଇବା ଲାଗି ଚେଷ୍ଟା ଚାଲିଛି। ଗୁମ୍ଫାରୁ ପାଣି କାଢ଼ିବା ଲାଗି ମଟର ମଧ୍ୟ ଲାଗିଛି। ମାଟି ଉପରୁ ଡ୍ରିଲିଂ ମଧ୍ୟ କରାଯାଇପାରେ, ସିଧା ସେମାନଙ୍କୁ ଉଦ୍ଧାର କରାଯାଇପାରେ, ନହେଲେ ପିଲାମାନଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ। ସେମାନେ ପହଁରି ପହଁରି ବାହାରକୁ ଆସିବେ କିମ୍ବା 4 ମାସ ଅପେକ୍ଷା କରିବାକୁ ପଡ଼ିବ ଗୁମ୍ଫାରୁ ପାଣି ଖସିବା ଯାଏ। କିନ୍ତୁ ବର୍ଷା ସ୍ଥିତିକୁ ଆହୁରି ସଙ୍ଗୀନ କରିଦେଇପାରେ। ପୁରା ବିଶ୍ୱର ରହିଛି ନଜର ଏହି ପିଲାମାନେ କେମିତି ଉଦ୍ଧାର ପାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7। ବିକାଶର ଡିଣ୍ଡିମ ପିଟୁଥିବା ସରକାର ଦେଖନ୍ତୁ, ପୁଣି ରୋଷେଇ ଘରେ କିମ୍ବା ବାଥରୁମ୍ରେ ଟ୍ୟାପ୍ରେ ପାଣି ନ ଆସିଲେ ହଠାତ୍ ରାସ୍ତାକୁ ଓହ୍ଲାଇ ଆସୁଥିବା ସହରୀ ଲୋକେ ବି ଦେଖନ୍ତୁ। କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକ ନିସ୍କି ଗାଁର ଲୋକେ ଉଭୟ ସରକାର ଓ ସହରୀ ଲୋକଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ପାଣି ମୁନ୍ଦେ ପାଇଁ ବର୍ଷ ବର୍ଷ ଧରି ଡହଳ ବିକଳ ହେବା ପରେ ଶେଷରେ ନିଜ ବୁଦ୍ଧିରେ ପୁଣି ପୂରା ପ୍ରାକୃତିକ ଉପାୟରେ ନିଜ ପାଇଁ ପାଣି ସୁବିଧା କରିଛନ୍ତି। ଦେଖନ୍ତୁ ନ୍ୟୁଜ୍ 7 ଏକ୍ସକ୍ଲୁସିଭ। ଇଟା, ପଥର ଓ ସିମେଣ୍ଟରେ ଝରଣା ପାଣିକୁ ବାନ୍ଧି ଦେଇଛନ୍ତି। ପୁଣି କାଳେ ସେ ପାଣିରେ କାଠିକୁଟା ପଡ଼ିବ, ସେଥିପାଇଁ ବାଉଁଶ ରଖି ଘୋଡ଼ାଇ ଦେଉଛନ୍ତି। ତେବେ କାହିଁକି ଏ ଲୋକମାନେ ଏମିତି କରୁଛନ୍ତି? ପାହାଡ଼ରୁ ଝରୁଥିବା ଏ ପାଣିକୁ ନେଇ ସେମାନେ କରିବେ କ'ଣ? ପାଣି ମୁନ୍ଦେ ପାଇଁ ବର୍ଷ ବର୍ଷ ଧରି ଡହଳ ବିକଳ ହେବା ପରେ ଶେଷରେ ନିଜ ଚେଷ୍ଟାରେ ଏମାନେ କରୁଛନ୍ତି ୱାଟର ସପ୍ଲାଏ, ମାନେ ଘର ପାଖକୁ ପାଣି ନେବାର ବ୍ୟବସ୍ଥା କରୁଛନ୍ତି। ଗ୍ରହଣ କରିବା ଆମର ସରକାରକୁ କେତେ ଦାବି କଲେ ସେମାନେ ଗ୍ରହଣ କରୁନାହାନ୍ତି ବୋଲିକି ବାଉଁଶ ଆଣିକି ବାଉଁଶ ନଳାରେ ପାଣି ଆଣିକି ଘରେ ଦାଣ୍ଡରେ ପାଣି ଆଣିକି ପିଉଛୁ। ଆମେ ଗାଁ ଲୋକ ଏକାଠି ହେଇ ଆମେ ନିଜ ନିଜର ଭବିଷ୍ୟତ ଆଉ ପାଣିର ସମସ୍ୟା ଯେମିତି ଦୂର ହେବ ଏ ନେଇ ଆମେ ଚେଷ୍ଟା କରି ଆମେ ବାଉଁଶକୁ ଯୋଡ଼ିକି ଆମର ପ୍ରାୟ ଝରଣାରୁ ଗାଁର 1.5 କିଲୋମିଟର ପର୍ଯ୍ୟନ୍ତ ନେଇ ଗାଁ ଦାଣ୍ଡରେ ପାଣି ଆମେ ବାଉଁଶ ଯୋଡ଼ି ଯୋଡ଼ି ବାଉଁଶକୁ ହଲ୍ କରିକି ଆମେ ଯୋଡ଼ି ଯୋଡ଼ି କରିକି ଗାଁକୁ ଗାଁ ଦାଣ୍ଡରେ ପହଞ୍ଚିଛୁ। ଡବା ବାଉଁଶରେ ୱାଟର ସପ୍ଲାଏ, ନିଜ ବୁଦ୍ଧିରେ ପୁଣି ପ୍ରାକୃତିକ ଜିନିଷର ଉପଯୋଗ କରି ଏମିତି ଘର ପାଖକୁ ୱାଟର ସପ୍ଲାଏର ସୁବିଧା କରାଇ ଦେଇଛନ୍ତି କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକ ନିସ୍କି ଗାଁର ଲୋକମାନେ। ଝରଣା ପାଣିକୁ କୁଣ୍ଡ କରି ବାନ୍ଧି ରଖିବା ପରେ ତାକୁ ବାଉଁଶରେ ଯୋଡ଼ି ଗାଁ ମୁଣ୍ଡକୁ ନେଇଛନ୍ତି, ପ୍ରତି ପବରେ କଣା କରିଛନ୍ତି, ଯାହାଫଳରେ 1.5 କିଲୋମିଟର ଦୂର ଗାଁ ମୁଣ୍ଡରେ ପହଞ୍ଚିଛି ପାଣି। 500 ମିଟର ଦୂର ପର୍ଯ୍ୟନ୍ତ ବାଉଁଶ ସାହାଯ୍ୟରେ ପାଣିର ପିଇବା ପାଣିର ବ୍ୟବସ୍ଥା ନିଜେ କରିଛନ୍ତି। ଏଠି କୌଣସି ପାଣିର ପିଇବାର ବ୍ୟବସ୍ଥା ନାହିଁ, କୌଣସି ଟ୍ୟୁବୱେଲ ନାହିଁ କି ଚୁଆ ନାହିଁ କି ଆଜି ପର୍ଯ୍ୟନ୍ତ କିଛି ବି ହେଇପାରୁନି ଅଞ୍ଚଳରେ। ନିସ୍କି ଗାଁରେ 40 ପରିବାର ରହନ୍ତି, କିନ୍ତୁ ପାଣି ପାଇଁ ବର୍ଷ ଯାକ ହଇରାଣ ହୋଇଥାନ୍ତି। 1.5 କିଲୋମିଟର ଦୂର ପାହାଡ଼ ତଳକୁ ଆସି ଚୁଆ କରି ଝରଣା ପାଣି ନେଇଥାନ୍ତି। ପାଣି ସୁବିଧା କରିଦେବାକୁ ପ୍ରଶାସନ ଓ ନେତାଙ୍କୁ ଅନେକ ଗୁହାରି କରିଥିଲେ, କିନ୍ତୁ କେହି ନ ଶୁଣିବାରୁ ନିଜ ବୁଦ୍ଧିରେ ନିଜ ଗାଁ ପାଇଁ 24/7 ପାଣି ବ୍ୟବସ୍ଥା କରିଦେଇଛନ୍ତି। ଏବେ ଫାଷ୍ଟ ମୁଁ ଅଭିଯୋଗ ପାଇଲି ଯେ ସେଠି ଗୋଟେ ପାଣିର ସମସ୍ୟା ଥିଲା ଏବଂ ସେମାନେ ଗାଁ ଲୋକମାନେ କିଛି ସେଠି ତାଙ୍କ ନିଜର ଉଦ୍ୟମରେ କିଛି ଗୋଟେ କରିଛନ୍ତି।
ତେଣୁ ମୁଁ ଆକ୍ଚୁଆଲି ମୁଁ ଅଭିଯୋଗ ଆସିଥିଲେ ମୁଁ ନିଶ୍ଚିତ ଭାବରେ ସେଠି କେମିତି ବ୍ୟବସ୍ଥା ହୋଇଥାନ୍ତା ସେ ଜଳ ବ୍ୟବସ୍ଥା କରିଦେଇଥାନ୍ତେ। ଉଭୟ ସରକାର ଓ ସହରୀ ଲୋକଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ବଣ ପାହାଡ଼ ଘେରା ନିସ୍କି ଗାଁର ଲୋକେ। ସରକାର ଏମାନଙ୍କ ଠାରୁ ବିକାଶର ଚିତ୍ର ଦେଖନ୍ତୁ, ଆଉ ସହରୀ ଲୋକେ ଦେଖନ୍ତୁ କେମିତି ନିଜ ସମସ୍ୟା ନିଜେ ସମାଧାନ କରିହେବ। ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନା, ନ୍ୟୁଜ୍ 7। ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ଏଠି ଶେଷ କରୁଛୁ, ନମସ୍କାର।